ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଆଉ ଗୋଟିଏ ନୂଆ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି ଏକ ସିକ୍ରେଟ୍ ଆପ୍ଲିକେସନ୍ ବିଷୟରେ କହିବି ଯାହାକି ଆପଣ ଯେକୌଣସି ନମ୍ବର ଦିଅନ୍ତୁ, ତାହା ଅଟୋମେଟିକ୍ ସର୍ଚ୍ଚ କରି ତା'ର ନାଁ ସହିତ ତା ଫଟୋକୁ ଆପଣଙ୍କୁ ଦେଖାଇଦେବ। ତ ଏଇ ଆପ୍ଲିକେସନ୍ କେମିତି କ'ଣ କାମ କରିବ ଏବଂ ପ୍ରୋସେସ୍ ସବୁ କ'ଣ, ଏହି ଭିଡ଼ିଓରେ ଆପଣଙ୍କୁ ଫୁଲ୍ ପ୍ରୋସେସ୍ କହିବି। ତେଣୁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ହିଁ ଆପଣ ସବୁକିଛି ପ୍ରୋସେସ୍ ବୁଝିପାରିବେ ଏବଂ ଆପ୍ଲିକେସନ୍କୁ ୟୁଜ୍ କରି ଆପଣଙ୍କ କାମରେ ମଧ୍ୟ ଲଗାଇ ପାରିବେ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି ବା ଭିଡ଼ିଓ କଟ୍ କରି ବ୍ୟାକ୍ ପଡ଼ୁଛନ୍ତି, ତ ଆପଣ କିଛି ଷ୍ଟେପ୍ ମିସ୍ କରିଦେବେ, ହୁଏତ ଆପଣଙ୍କର ଆପ୍ଲିକେସନ୍ଟି କାମ ନ କରିପାରେ। ତେଣୁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ଯଦି ଅଲରେଡ଼ି ସବସ୍କ୍ରାଇବର୍ କରିଦେଇଛନ୍ତି ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ଏହି ଆପ୍ଲିକେସନ୍ଟି ଦରକାର। ଦେଖନ୍ତୁ ଆପ୍ଲିକେସନ୍ ନାଁ ହେଉଛି ଆଇକନ୍। ତ ଆପଣ ଏଠି ଦେଖିପାରୁଥିବେ ଏହି ଆପ୍ଲିକେସନ୍ଟି ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ କେମିତି ଏହାକୁ ଡାଉନଲୋଡ଼୍ କରିବେ ଅତି ସହଜରେ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ କହିଦେବି। ତେଣୁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ମୋ ଠାରେ ଏହି ଆପ୍ଲିକେସନ୍କୁ ଓପନ୍ କରିଦେଉଛି। ଏବେ ଓପନ୍ କରିଦେଲା ପରେ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଏମିତି ଆସିଲା ପରେ ଆପଣ ଏଠି କ'ଣ କରିବେ, କିଛି ଟାଇମ୍ ଲୋଡ଼ିଂ ନେବ ଏହି ଆପ୍ଲିକେସନ୍। ଦେନ୍ ଏଠାରେ ଆପଣଙ୍କୁ ଗେଟ୍ ଷ୍ଟାର୍ଟେଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଯାହା ପରମିସନ୍ ମାଗିବ ସବୁ ଆଲାଉ କରିଦେବେ, କାରଣ ସବୁ ଆଲାଉ କଲା ପରେ ହିଁ ଏହା ଅଟୋମେଟିକ୍ କାମ କରିବ। କିନ୍ତୁ ଯଦି ଆପଣ ପରମିସନ୍ ଦେଉନାହାନ୍ତି ତାହେଲେ ଏହି ଆପ୍ଲିକେସନ୍ ତା କାମ କରିବ ନାହିଁ ଏବଂ ଆପଣଙ୍କୁ ଠିକ୍ ଭାବରେ ଫଟୋ ଏବଂ ତା ନାଁ ମଧ୍ୟ ସୋ କରିବ ନାହିଁ। ତ ଦେଖନ୍ତୁ, ଅଟୋମେଟିକ୍ ଆପଣଙ୍କ ନମ୍ବର ଏଠାରେ ଦେବେ। ଦେନ୍ ନମ୍ବର ଦେଲା ପରେ ୟୁଜ୍ SMS ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଭେରିଫାଇଙ୍ଗ୍ ୟୋର୍ ନମ୍ବର ଏମିତି ଲେଖା ଆସିବ। ଦେନ୍ ଗୋଟିଏ OTP ଆସିବ ଆପଣଙ୍କ ମୋବାଇଲ୍ ନମ୍ବରକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ମୋର OTPଟି ଆସିଯାଇଛି। ତ ଉପରେ ଏଠାରେ ଦେଖନ୍ତୁ 145773। ତ ମୋ OTPଟି ଏଠି ଏଣ୍ଟର୍ କରିଦେଉଛି। ତ OTP ଏଣ୍ଟର୍ କରିଦେଲା ପରେ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏହା ଅଟୋମେଟିକ୍ ଆପଣଙ୍କୁ ଭେରିଫାଏଡ୍ କରିନେବ। ଭେରିଫାଏଡ୍ ହୋଇଗଲା ପରେ ଆପଣଙ୍କୁ କିଛି ନାଁ ମାଗିବ, ଆପଣଙ୍କ ନାଁ ଯାହା ଦେଇଥିବେ ଏଠାରେ, ଯାହା ବି ଆପଣଙ୍କ ଇଚ୍ଛା ନାଁ ଏଠାରେ ଦେଇଦିଅନ୍ତୁ। ନାଁ ଦେଇଦେଲା ପରେ ଆପଣଙ୍କୁ ଏଠି ଦିସ୍ ଇଜ୍ ମି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏହା କିଛି ଟାଇମ୍ ପ୍ରୋସେସିଂ ନେବ। ଦେନ୍ ଆପଣଙ୍କୁ କିଛି ଟାଇମ୍ ପ୍ରୋସେସିଂ ନେବ, ଆପଣ ୱେଟ୍ କରନ୍ତୁ। ତ ଦେଖନ୍ତୁ ଏଠାରେ ଆପଣ ଯେଉଁ ଆଲାଉ ଲେଖା ହେଇଛି ଆଲାଉ କରିଦିଅନ୍ତୁ। ଆଲାଉ କରିଦେଲା ପରେ ଆଉ ଗୋଟିଏ ଆଲାଉ ଅପ୍ସନ୍ ଆସିବ। ତ ଏଇଠି ଦେଖନ୍ତୁ ଆପଣଙ୍କର ଯେତେ କଣ୍ଟାକ୍ଟସ୍ରେ ବି ନାଁ ଅଛି, ଯାହାର ନାଁ ଅଛି, ସମସ୍ତଙ୍କର ନମ୍ବରର ସହିତ ଫଟୋ ଏଠାରେ ସୋ କରୁଛି। ଦେଖନ୍ତୁ ମୋର ଯେତେ ବି ସାଙ୍ଗସାଥି ଯିଏ ବି ଯାହାର ବି ନମ୍ବର ଅଛି, ଟୋଟାଲ୍ ତାଙ୍କ ସବୁ ଫଟୋ ଏବଂ ଡିଟେଲ୍ସ ନାଁ ସବୁ କିଛି ଏଠାରେ ସୋ କରୁଛି। ତ ଦେଖନ୍ତୁ ଏହିଭଳି ଭାବରେ ଆପଣ ସମସ୍ତଙ୍କର କରିପାରିବେ। କିନ୍ତୁ ଆପଣ ଯଦି କିଛି ଅନ୍ନୋନ୍ ନମ୍ବରର କଣ୍ଟାକ୍ଟ ଦେଖାଇବା ପାଇଁ ଚାହୁଁଛନ୍ତି, ଉପରେ ଦେଖନ୍ତୁ ଲେଖା ହେଇଛି ଅନ୍ନୋନ୍ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଗୋଟେ ଡାଇଲ୍ ପ୍ୟାଡ଼୍ ଓପନ୍ ହୋଇଯିବ। ଏଇଠି ଆପଣ ଗୋଟେ ଯେକୌଣସି ନମ୍ବର ଗୋଟେ ସର୍ଚ୍ଚ କରିଦିଅନ୍ତୁ। ତ ଏଠାରେ ମୁଁ ଗୋଟିଏ ନମ୍ବର ଟାଇପିଂ କରିଦେଉଛି, ଆପଣ ଦେଖିପାରୁଥିବେ। ତ ଏଇ ନମ୍ବର ଟାଇପିଂ କରିଦେଲା ପରେ ଆପଣ ଏହାକୁ ସର୍ଚ୍ଚ କରିବା ପାଇଁ ହେଲେ ଉପରେ ଯେଉଁ ସର୍ଚ୍ଚ ବଟନ୍ ଅଛି ଆପଣ ସେଇଠି କ୍ଲିକ୍ କରନ୍ତୁ, କିଛି ପ୍ରୋସେସିଂ ନେବ। ଦେନ୍ ଆପଣ ଏଠାରେ ଦେଖିପାରୁଥିବେ ତା ନାଁ ସହିତ ତା ଫଟୋ ମଧ୍ୟ ଏଠାରେ ଆସୁଛି। ଏହିଭଳି ଭାବରେ ଆପଣଙ୍କୁ ଯେକୌଣସି ଅନ୍ ନମ୍ବର କଲ୍ ଆସେ କିମ୍ବା ଯେକୌଣସି ଅଜଣା ନମ୍ବରରୁ କଲ୍ ଆସେ, ସେହି ନମ୍ବର ଆପଣ ଏଠାରେ ଏଣ୍ଟର୍ କରି ସର୍ଚ୍ଚ କରିଦିଅନ୍ତୁ। ତା'ର ନାଁ ସହିତ ଫଟୋ ଆପଣ ଏହିଭଳି ଭାବରେ ଦେଖିପାରିବେ। କିମ୍ବା ଆପଣଙ୍କର ସାଙ୍ଗ ଯିଏ ବି କୌଣସି ଗୋଟେ ଅନ୍ ନମ୍ବର କଲ୍ ଆସେ ଏବଂ ସେହି ନମ୍ବର ଆପଣଙ୍କୁ ସେ ଫରୱାର୍ଡ଼ କରୁଛି, କହୁଛି କି ୟାର ଡିଟେଲ୍ସ ମୋତେ ଟିକେ କହ, ତ ଆପଣ ଏହିଭଳି ଭାବରେ ସର୍ଚ୍ଚ କରି ଟ୍ରାଏ କରିପାରିବେ, ତା'ର ଫଟୋ ସହିତ ତା ନାଁ ଆସିବ ପାରି। ତ କଥା ରହିଲା ଆପଣ ଏହି ଆପ୍ଲିକେସନ୍କୁ କେମିତି ଡାଉନଲୋଡ଼୍ କରିବେ। ତ ଆପଣ ପ୍ଲେ ଷ୍ଟୋର୍କୁ ଯାଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ ଏବଂ ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଚେକ୍ଆଉଟ୍ କରିକି ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓରେ ଆପଣଙ୍କର ଡାଉଟ୍ ରହିବ ତ ଆପଣ କମେଣ୍ଟ ବକ୍ସରେ ମୋତେ ପଚାରନ୍ତୁ, କେଉଁ ଷ୍ଟେପ୍ରେ ଆପଣ ଭୁଲି ଯାଉଛନ୍ତି ବା କେଉଁ ଷ୍ଟେପ୍ରେ ଆପଣଙ୍କର କାମ କରୁନି, ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରିବି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରିପ୍ଲାଏ ଦେବି। ତ ଭିଡ଼ିଓକୁ ଏଇଠି ହିଁ ରଖୁଛି। ଆପଣଙ୍କ ଭଲ ପାଇବା ସପୋର୍ଟ ଏମିତି ଓଡ଼ିଶା ଟେକ୍ ସପୋର୍ଟକୁ ଦେଉଥାନ୍ତୁ ଏବଂ ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓକୁ ଏଇଠି ହିଁ ରଖୁଛି। ଜୟ ହିନ୍ଦ୍, ବନ୍ଦେ ମାତରମ୍।